Hello friends, welcome back to my channel Runita's Kitchen. Friends, ଆଜି ମୁଁ ଘରେ ବନେଇଥିଲି ସାଧା ସିଧା ଗୋଟେ ଘାଣ୍ଟ ତରକାରୀ। ହେଲେ ସେଇଟା ଏତେ ସ୍ୱାଦିଷ୍ଟ ହେଇଥିଲା, ଭାବିଲି ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି। ତ ଘାଣ୍ଟ ତରକାରୀ ଆପଣମାନେ ବି ତ ଘରେ ବନାଉଥିବେ, କିନ୍ତୁ କେମିତି ପ୍ରୋସେସ୍ରେ ବନାନ୍ତି ସେଇଟା ତ ମୁଁ ଜାଣିନି। ମୋ ପ୍ରୋସେସ୍ ଆପଣମାନଙ୍କ ସାଙ୍ଗରେ ଆଜି ମୁଁ ସେୟାର କରିବି। ଘାଣ୍ଟ ତରକାରୀ କରିବା ପାଇଁ ପ୍ରଥମେ ମୁଁ ସବୁ ପ୍ରକାର ପରିବା, ଯାହା ଯାହା ମୋ ଫ୍ରିଜ୍ରେ ପରିବା ଥିଲା, ସବୁ ପ୍ରକାର ପରିବା, ଆଉ ହଁ, ଏଠି ମୁଁ ଖଡ଼ା ଶାଗର ଡାଙ୍ଗ ବି ନେଇଥିଲି, ଆଉ କିଛି ଫୁଲକୋବି, କ୍ୟାପ୍ସିକମ୍କୁ ଭାଜି ରଖିଥିଲି। କାବୁଲି ଚଣାକୁ ମଟର ଲୁଣ ପକାଇ ସିଝେଇ ନେଲି। ବୁଟ ଡାଲିକୁ ଅଳ୍ପ ଲୁଣ ଦେଇ ଗୋଟେ ସିଟି ମାରି ଦେଇଥିଲି। ତାପରେ ସେଥିରେ ପରିବା ଗୁଡ଼ିକ ମିଶାଇ ଅଳ୍ପ ଲୁଣ ଦେଇ ତାକୁ ଆଉ ଗୋଟେ ସିଟି କରିଦେଲି। ତ ବୁଟ ଆଉ ପରିବା ମୋର ସିଝିଗଲା। ଏଠି କଡ଼େଇରେ ତେଲ ଗରମ କରି ଜିରା, ଲବଙ୍ଗ, ଶୁଖିଲା ଲଙ୍କା, ଗୁଜୁରାତି, କିଛି ଜାବିତ୍ରୀ, ଡାଲଚିନି ଆଉ ଅନାସୀ ଫୁଲ ଆଉ ତେଜପତ୍ର ଆକୁ ପକାଇ ଭଲ ଭାବରେ ଫୁଟେଇ ନେଲି। ଗୋଟେ ଚାମଚ ହେଙ୍ଗୁ ପକାଇ ପିଆଜ ପକାଇ ନେଲି। ପିଆଜକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେଲି। ଭାଜି ହେଇଗଲା ପରେ ଏଠି ଅଦା ରସୁଣ ପେଷ୍ଟ ପକାଇ ଗୋଳେଇଲେନି। ତାପରେ ଟମାଟୋ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ପକାଇ ଭଲ ଭାବରେ ମିଶାଇ ନେଲି। ଯେମିତିକି ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ କରି ପାଉଡ଼ର, ଟିକେ ଜିରା ପାଉଡ଼ର, ଟିକେ ଧନିଆ ପାଉଡ଼ର, ଟିକେ ଗରମ ମସଲା ଆଉ ଟିକେ ଚିନି ନେଇଛି ଟେଷ୍ଟ ବଢ଼ିବା ପାଇଁ। ତ ଲୁଣ ଯେହେତୁ ଆମେ ସବୁଥିରେ ପକାଇ ଦେଇଥିଲେ ସିଝେଇଲା ବେଳେ, ତ ଆପଣ ଏଇଠି ଦେଖିକି ଲୁଣ ପକାଇବେ। ସବୁ ମସଲା ପକାଇଲା ପରେ ଆକୁ ଭଲ ଭାବରେ ମିଶାଇ ଦେବା, ଯେମିତି ମସଲାଟା ଭଲ ଭାବରେ କଷିଯିବ ଆଉ ତେଲ ଛାଡ଼ିବା ଷ୍ଟାର୍ଟ କରିବ। ତାପରେ ଆମେ ସବୁ ପ୍ରକାର ପରିବା ଆଉ ଯେଉଁ ଡାଲି ସିଝେଇକି ରଖିଛେ, ତାକୁ ଆମେ ଆଡ଼୍ କରିବା। ଏଠି ଏବେ ମସଲା ଭଲ ଭାବରେ କଷି ହେଇଗଲାଣି ଆଉ ଦେଖିପାରୁଥିବେ ତେଲ ବି ଛାଡ଼ିଗଲାଣି। ତ ଏଠି ଆମର ମସଲା ରେଡ଼ି। ଏବେ ଚାଲନ୍ତୁ ଆଡ଼୍ କରିବା ଭାଜି ଯେଉଁ ରଖିଥିଲି କୋବି ଆଉ କ୍ୟାପ୍ସିକମ୍, ତାକୁ ମୁଁ ପ୍ରଥମେ ଆଡ଼୍ କରିଦେଉଛି। ତାକୁ ଆଡ଼୍ କରିକି ଭଲ ଭାବରେ ଟିକେ ମିଶାଇ ନେବା। ତାପରେ ସିଝା ପରିବା ଆଉ ବୁଟ ଡାଲି ଯେଉଁ ମୁଁ ସିଝେଇ ନେଇଥିଲି, ସିଟି ଦେଇଥିଲି, ତାକୁ ମୁଁ ଆଡ଼୍ କରିନେଲି ଭଲ ଭାବରେ। ତାକୁ ଆଡ଼୍ କରିକି ଭଲ ଭାବରେ ମସଲା ସାଙ୍ଗରେ ମିଶାଇ ନେବା, ଯେମିତି ପରିବା ଆଉ ବୁଟ ଡାଲି ଭଲ ଭାବରେ ମିଶିଯିବ। ଏବେ ମୋର କାବୁଲ ଚଣା ଆଉ ମଟର, ଯେଉଁଟାକୁ ମୁଁ ସିଝେଇକି ରଖିଥିଲି, ଲୁଣ ହଳଦୀ ଦେଇ ସିଝେଇ ଦେଇଥିଲି, ତାକୁ ପକାଇଦେଲି। ଭଲ ଭାବରେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ସବୁ ଜିନିଷ ଏବେ ପୁରା ମିଶିଗଲାଣି। ଆକୁ ଆମେ ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ ଘୋଡ଼େଇ ଦେବା, ବସେଇଦେବା। ତାପରେ ଆମର ରେଡ଼ି ହେଇଯିବ ଘାଣ୍ଟ ତରକାରୀ। ତ ଏବେ ଏଠି ମୋର ଘାଣ୍ଟ ତରକାରୀ ପୁରା ପ୍ରସ୍ତୁତ ହେଇଥିଲା, ଯେଉଁଟାକି ସାଧା ସିଧା ଥିଲା କିନ୍ତୁ ବହୁତ ସ୍ୱାଦିଷ୍ଟ ଥିଲା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ହଁ, ଭିଡ଼ିଓରେ all through out the video ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଥିଲା ମୋ ପୁଅର, ତାକୁ ଆପଣମାନେ ପ୍ଲିଜ୍ ଇଗ୍ନୋର କରିବେ। Thank you for watching.